ବାବୁସନ୍ ନଣ୍ଡା ହେଲେନି, ଅନୁଭବ ବି ନଣ୍ଡା ହେଲେନି। ମୁଁ ଗୋଟେ କଥା ବୁଝିପାରୁନି, ତାଙ୍କ ବାପା ଏମାନଙ୍କୁ ପୁଅ ଭଳି ଦେଖୁନଥିଲେ କି? ନା ଏମାନେ ଓଡ଼ିଆ ନୁହନ୍ତି, ନା ଏମାନେ ହିନ୍ଦୁ ନୁହନ୍ତି, ନା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି କିଛି ଲେଖାଯାଇଛି ଯାହାର ବାପା ମା ଚାଲିଯାଆନ୍ତି ସେମାନେ ନଣ୍ଡା ହେବେ ନାହିଁ? ନା ଏକ ହିରୋ ପଣିଆ କମିଯିବ? ନା ତମ ବାପାଙ୍କ ଠାରୁ ବଡ ହେଇଗଲା ଫିଲ୍ମ ଇଣ୍ଡଷ୍ଟ୍ରି ସେଇଥିପାଇଁ ନଣ୍ଡା ହେଲେନି? ଯାହା ଶିଖନ୍ତୁ କି ନ ଶିଖନ୍ତୁ, ଯୋଉମାନେ ତମକୁ ଭଲ ପାଇବା ଦଉଛନ୍ତି ନା, ସେ କିନ୍ତୁ ଗୋଟିଏ ଜିନିଷ ଶିଖିବେ, ଯଦି ତାଙ୍କର କୌଣସି ବାପା ମା ଚାଲିଯାଆନ୍ତି ସେ ନଣ୍ଡା ହେବେ ନାହିଁ। ଯାହା ହଉ ଏଇଭଳି ପିଲାମାନେ ସମସ୍ତଙ୍କ ବାପା ମାଙ୍କ କୂଳରେ ଯଦି ଜନ୍ମ ନିଅନ୍ତି ନା, ସେ ବାପା ମା ଧନ୍ୟ ହେଇଯିବେ। ତା ନୁହେଁ ତ କ'ଣ, ବାପା ଚାଲିଗଲା ପରେ ଯଦି ବାପା ମାଙ୍କ ପାଇଁ ଏମାନେ ନଣ୍ଡା ହଉନାହାନ୍ତି, ତାଠୁ ବଡ଼ ଆଉ କ'ଣ ଅଛି? କମେଣ୍ଟ ଟିକେ ନିହାତି ମତାମତ ଦେଇଦେବେ, କାହିଁକିନା ଆମେ ଟିକେ ମୂର୍ଖ ଲୋକ। ହୁଏତ ଆପଣ ଜଣେ ଜ୍ଞାନୀ ହେଇଥିବେ ନା, ଜନ୍ମ କରିଥିବା ବାପା ଚାଲିଗଲେ ଆପଣ ନଣ୍ଡା ହଉନାହାନ୍ତି ମାନେ ଆପଣ ନିହାତି ଜ୍ଞାନୀ ହେଇଥିବେ। ଆପଣ ଯାହା ଯାହା କରୁଛନ୍ତି ଆପଣଙ୍କ ବାପାଙ୍କ ପାଇଁ, ସମୟ ଆସେ ଆପଣଙ୍କ ପୁଅ ଆପଣଙ୍କର ବି ସେଇଆ କରିବ, ଟିକେ ଦେଖିକି। କାରଣ ସଂସ୍କାର ପିଲାମାନେ ବାପା ମାଙ୍କ ପାଖରୁ ଶିଖନ୍ତି। ବାପା ମାଙ୍କ କଥା ଛାଡ଼, ଆମର ଯଦି କୌଣସି ସମ୍ପର୍କୀୟ ଲୋକମାନେ ଚାଲିଯାଆନ୍ତି ନା, ଆମେ ନଣ୍ଡା ହଉ। ମୁଁ ଜାଣିଛି କିଛି ଲୋକ ଆସି କହିବେ ତାଙ୍କ ପର୍ସନାଲ ମ୍ୟାଟରରେ ତମେ କୋଉଥିପାଇଁ କହୁଛ। ମୁଁ ତ ସେମାନଙ୍କୁ କହିଦେଉଛି, ତମକୁ ବୋଧେ କଷ୍ଟ ଲାଗୁଛି, କାହିଁକିନା ତମ ବାପା ମା ଯଦି ଚାଲିଯାଏ ତମେ ବି ନଣ୍ଡା ହବନି। ଖାଲି ନଣ୍ଡା ହବନି ନୁହେଁ, ମୁହଁରେ ବି ଟିକେ ନିଆଁ ବି ଦବନି। ହଁ, ଗୁରୁ ଯେମିତି ଶିଷ୍ୟ ବି ସେମିତି କରିବା ଦରକାର କି ନାହିଁ?